ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କ ପାଇଁ ଗୋଟେ ଜଗନ୍ନାଥଙ୍କର ଜଣାଣ ଗାଉଛି। ଆପଣଙ୍କୁ କେଜାଣି କେତେ ଦୂର ଭଲ ଲାଗିବ, ମୋତେ କିନ୍ତୁ ଭଲ ଲାଗେ ଜଗନ୍ନାଥ ଜଣାଣ କିମ୍ବା କୌଣସି ଭକ୍ତି ଗୀତ ମୋତେ ସବୁ ଗାଇବାକୁ ଭଲ ଲାଗେ। ମୁଁ ଘର ଗୁଣୁଗୁଣାଏ, ତେଣୁ ଯେହେତୁ ମୁଁ ବ୍ଲଗ୍ କରୁଛୁ ତେଣୁ ଆପଣମାନଙ୍କ ସହିତ ମୋର ଗୀତ ଗୁଡ଼ିକ ସେୟାର କରିବା ପାଇଁ ମୁଁ ଚାହୁଁଛି। ଆଜି ବ୍ଲଗ୍ଟି ମାନେ 5 କି 7 ମିନିଟ୍ର ଭିଡ଼ିଓଟି ହେବ, କାହିଁକି ଆଉ ଗୋଟେ ମୁଁ ଭିଡ଼ିଓ କରିଛି ସେଇଟା ଟିକେ ବଡ଼ଟା, ତେଣୁ ଆଜି ପଖାଳ ଦିବସରେ ମୁଁ ଯେହେତୁ ଗୋଟେ ନନଭେଜ୍ କରିଥିଲି ଭିଡ଼ିଓ କରିଛି, ଆଉ ଗୋଟେ ଭେଜ୍ର ଭିଡ଼ିଓ, କାହିଁକିନା ଭେଜ୍ ମୋତେ ଠିକ୍ଠାକ୍ ଲାଗିଲା କି ଭେଜ୍ ଭିଡ଼ିଓଟା ପଖାଳ ଦିବସରେ ମୁଁ ଭେଜ୍ ଭିଡ଼ିଓଟା କଲି, ମୋତେ କରିବାକୁ ଠିକ୍ଠାକ୍ ଲାଗିଲା, କାରଣ ଏଇଟା ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ, ତେଣୁ ସେଥିପାଇଁ ମୁଁ ଭେଜ୍ ଭିଡ଼ିଓଟି କଲି। ତେଣୁ ଚାଲନ୍ତୁ ଆଉ ଡେରି ନ କରି ଗୀତଟି ଗାଇବା, ଏଇଟା ହେଉଛି ଜଗନ୍ନାଥଙ୍କ ଜଣାଣ, ଚାଲନ୍ତୁ ତାହେଲେ ଗାଇବା। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରିପାରେ ସେଇ ମାରିପାରେ ସେଇ, ତାରିପାରେ ସେଇ ମାରିପାରେ ସେଇ, ଗୋଟିଏ ହାତ ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଗାଇ ଗାଇ ରାମାୟଣ ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ ସରେ ନା ଯା କଥା। ଗାଇ ଗାଇ ରାମାୟଣ ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ ସରେ ନା ଯା କଥା। ଭଜନ ଜଣାଣ ପୁଣି ପଥିକି ପୁରାଣ, ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ, ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ। ପତିତ ଉଦ୍ଧାର ପାଇଁ ଉଡ଼େ ଜାନେ ତ ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରିପାରେ ସେହି ମାରିପାରେ ସେହି, ତାରିପାରେ ସେହି ମାରିପାରେ ସେହି, ଗୋଟିଏ ହାତ ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ନମସ୍କାର। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟା ଦବାଇ ଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁ ଜଲ୍ଦି ପହଞ୍ଚିବ। ନମସ୍କାର। ଜୟ ଜଗନ୍ନାଥ। ଓଂ ସାଇରାମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ କି ଜୟ। ଆଜି ହେଉଛି ପଖାଳ ଦିବସ, ପଖାଳ ଦିବସରେ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଆମର ଓଡ଼ିଆ ଭାଇମାନଙ୍କର ପଖାଳ ବହୁତ ପ୍ରସିଦ୍ଧ, ତେଣୁ ସେଇଥିପାଇଁ ମାନେ ବର୍ଷର ଥରେ ପଖାଳ ଦିବସ ପାଳନ କରାଯାଏ। ଏଇଟା ଜଗନ୍ନାଥଙ୍କର ମଧ୍ୟ ବହୁତ ମାନେ ବହୁତ ପ୍ରିୟ ଖାଦ୍ୟ ପଖାଳଟା, ତେଣୁ ଆଜି ମୁଁ ଭେଜ୍ ଥାଳି କରିଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରିଛି। ଏଇଟା ହେଉଛି ପଖାଳ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତାକୁ ମାନେ ଛୁଙ୍କା ହେଇଛି ଦହି ଦେଇକି। ତା'ପରେ ଏଠି ହେଉଛି ଶାଗ, ଏଇଟା ହେଉଛି ଭେଣ୍ଡି ଭଜା, ଏଇଟା ହେଉଛି ଦେଖନ୍ତୁ
एटा हूँ नाड़ी आलू भजा, एटा हूँ जहनी भजा, आठा हूँ कुंदुरी पोड़ा, आ कलरा पोड़ा, लंका कंचा लंका, रसुण, प्याज आउ लुण आ बिना तो पखाड़ खाइबार मजाटा ही अलग तेणु एटा नथिले पखाड़ साइड रे जमा भल लगे नहीं तेणु कंचा लंका रसुण प्याज मो साइड रे रखी आपण माने केमिति माने पखाड़ दिवस पालन करें मत कहे देखु मुझे यही भाव में आज पखाड़ दिवस यही सब जिन प्रस्तुत करी शागटा तो निहाती रहिबो आ बड़ी भजा कर पारे समय अभाव जानी थे तो मानने मु माने बिजी सब बड़े तेणु मुझे जहाँ पारिसी कर आज पखाड़ दिवस रोसी नमस्कार।